ଆଜି ଡିସେମ୍ବର 25। ଭାବିଲି ବଡ଼ଦିନ ଅଛି, କୁଆଡ଼େ ଯିବା। ଚାଲ, କାର ବସ୍ତେ ବସ୍ତେ ସଡନ୍ ପ୍ଲାନ୍ କରିଦେଲେ, ଚାଲି ଯିବା ନା ବ୍ରାହ୍ମଣୀ କୁଣ୍ଡ। ହଉ ଚାଲ, ଯାଇ ତ ଜଙ୍ଗଲ ରାସ୍ତା, ବାଙ୍ଗିରିପୋଷି ପରେ ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ଚାଲିଲୁ। ସେ ବହୁତ ଅଣଓସାରିଆ ରାସ୍ତା ଆଉ ରାସ୍ତା ମଧ୍ୟ ଖାଲି ପଥର। କାର କାଳେ ତଳେ ବାଜିଯିବ, ସେଥିପାଇଁ ଭରରେ ଆସ୍ତେ ଆସ୍ତେ ଯାଉଥାଏ। ଲୋକମାନେ ବି କିଛି କାଠ ମାଠ ନେଇକି ଚାଲିଥାନ୍ତି। ଦେଖନ୍ତୁ, ଜଙ୍ଗଲ ପଶିଗଲେ। ଏଇ ପାହାଡ଼ ମଧ୍ୟ ଦେଖାଗଲାଣି। ଗୋଟେ ତାଲାବ ଅଛି, ଗୋଟେ ଡ୍ୟାମ୍ ଭଳିଆ ଅଛି, ଦେଖନ୍ତୁ। ତାପରେ ଅସଲ ମଜା ଏବେ ଆରମ୍ଭ ହେବ। ରାସ୍ତା ବହୁତ ଖରାପ ଆସିଗଲା। ଆମକୁ ଦରକାର ପଡ଼ିଲେ ଓହ୍ଲେଇବାକୁ ବି ପଡ଼ିପାରେ। ଚାଲିଛି ଦେଖନ୍ତୁ ଗାଡ଼ି ଆସ୍ତେ ଆସ୍ତେ, 10, 5, 10ରେ ଗାଡ଼ି ଚାଲିଛି। ହେଇ, ଆମକୁ ଓଭରଟେକ୍ କରିବା ନାଗି ମାଗୁଛନ୍ତି। ଓଭରଟେକ୍ କରିଗଲେ ନା, ଏଠି ଆଉ ହେଲାନି, ଓହ୍ଲେଇବା ପାଇଁ ପଡ଼ିଲା। ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ, କାହିଁକିନା ବାରେ ବାରେ ବାଜିଯିବ ଗାଡ଼ି, ଏଟା ବହୁତ ଟେନସନ୍। ଦେଖନ୍ତୁ କେତେ ଟେନସନ୍। କାଠ କିଏ ନେଇକି ଯାଉଛନ୍ତି। ଚାଲ, କାରରେ ଚାଲ। ଏତେ କ'ଣ ବାଟ, ବହୁତ ଦୂର ରାସ୍ତା ଚାଲିଛି। ଦେଖନ୍ତୁ କେତେ ଦୂର ମଧ୍ୟ ଚାଲିଛି, ବହୁତ ଦୂର। ଏଇ ପାହାଡ଼ ଦେଖନ୍ତୁ କେମିତି ପୁରା ପୁରାତନ ରକ୍ସ। ବହୁତ ପଥର ଗୁଡ଼ିକ ବହୁତ ପୁରାତନ, ଆଦ୍ୟ କାଳରୁ ସୃଷ୍ଟି ହୋଇଛି। ବହୁତ ଘଞ୍ଚ ଜଙ୍ଗଲ। ଏଇ ପହଞ୍ଚିଗଲେ। କେତେ ଗାଡ଼ି ସବୁ ପାର୍କିଂ ହୋଇଛି ଦେଖନ୍ତୁ। ଏବେ ଆମେ ଭାବିଲୁ ଗାଡ଼ିଟାକୁ ପଶି ନେଇଯିବା, କାହିଁକିନା ବହୁତ ଜିନିଷ ଅଛି, ବୋହିବାକୁ ପଡ଼ିବ। ହଉ, ଏଠି ହେଉଛି ଗେଟ୍ ତାଙ୍କର। ପାର୍କିଂ ଏଠି ସୁବିଧା କରୁଛନ୍ତି। ଫାଷ୍ଟ ରସିଦ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ରସିଦ କାଟିଦେବା ଚାଲନ୍ତୁ। 50 ଟଙ୍କା ନେଲେ ଆମ ପାଖରୁ। କାର୍ ଗୋଟେ 50 ଟଙ୍କା, ବାଇକ୍ 20 ଟଙ୍କା, ଟେମ୍ପୋ 30 ଟଙ୍କା ଆଉ ଟ୍ରକ୍ ବସ୍ 100 ଟଙ୍କା। ଦେଖନ୍ତୁ, ଲୋକ ସମସ୍ତେ କେମିତି ଆସିକି ବୁଲୁଛନ୍ତି। ଦେଖନ୍ତୁ, ପୁରା ବହୁତ ଲୋକ ଆସିଛନ୍ତି ଆଜି ଏଠି, ବହୁତ ଭିଡ଼ ହୋଇଛି ବ୍ରାହ୍ମଣୀ କୁଣ୍ଡ। I ଆମେ କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ ଚିକେନ୍ ପାଇଁ। ଇଏ ଚିକେନ୍ ମୁଁ ଲୁଣ ହଳଦୀ ଗୋଳେଇ ଦେଲି, ମୁଢ଼ି ନେଇଛି, ଭାତ ବି କିଣି ଆଣିଛି ହୋଟେଲରୁ। ଦେଖନ୍ତୁ, ଏବେ ବସିଗଲା। ଆମେ ଆଉ ଏତେ ଟାଇଟ୍ ହେଲାଣି, ତାପରେ ପଥର ରଖିଦେଲୁ। କ'ଣ କରିବୁ, ଛୁଆଟା ଆମର। ଏଇ ମଟନ୍ କଷା, ମଟନ୍ କଷା ଦେଖନ୍ତୁ କେମିତି ଆଳୁ ଦେଇକି ମଟନ୍ ନେଇ ଆସିଥିଲୁ। ମନା କରୁଛି ଚର୍ବି ଆଣିବାନି, ମାନେ ଖାସ୍ ଚର୍ବି ନେଇ ଆସିଛନ୍ତି, ବଟ୍ ମୋର ଚର୍ବି ଖାଇବାର ନାହିଁ। ଦେଖନ୍ତୁ ଏଇ